ମା ଭଉଣୀଙ୍କୁ ଗୋଟେ ଅନୁମତି କଥା ପଦେ ମୋର ଶୁଣ। ମା ଭଉଣୀଙ୍କୁ ଗୋଟେ ଅନୁମତି କଥା ପଦେ ମୋର ଶୁଣ। ପ୍ରେମିକ ନାଁରେ ରାକ୍ଷସ ବୁଲନ୍ତି ଟିକା ବାଲି କଥା ଜାଣ। ମା ପ୍ରେମିକ ନାଁରେ ରାକ୍ଷସ ବୁଲନ୍ତି ଟିକା ବାଲି କଥା ଜାଣ। କି ଦୋଷ ଥିଲା ସେ କୁନି ଭଉଣୀର ରାକ୍ଷସ ନେଲେ ପରାଣ। ବୁଲିବା ନାଁରେ ନେଲେ ଦାରିଙ୍ଗବାଡ଼ି ସଭିଏ କଥା ଜାଣ। ଗାଜଲ ବାଡ଼ିରେ କରିଲେ ଦୁଷ୍କର୍ମ ମିଳିଲା ସେଠୁ ପ୍ରମାଣ। ନୂଆ ଛାଟିଆ ବୋ ସତର୍କ କରୁଛେ ମା ଭଉଣୀଙ୍କୁ ଜାଣ।